नमस्कार। नुआ सकाळ रे सबु चासी भाई भोनी मानकु अन्नदातार एक नूतन अध्याय को मु बंदिता स्वागत करूची। एबे आसंत जिबा कार्यक्रम को आ जानि नेबा मुख्यांश गुडीक। मुगो फसल रे साहेबी रोगर परिचालना, प्रोट्रे माध्यम रे विभिन्न फसल रो चारा प्रस्तुति, डाली जातीय खाद्य रे श्वेतसार खाद्य अपेक्षा पुष्टिसार खाद्य अधिक परिमाण रे थाए, एणु डाली को गरीब लोकर मांस बोली कुहा जाए। डाली जातीय फसल रे अनेक प्रकार रोग पोक लागि एहार क्षति करिथांती। एही परि एक रोग हैला साहेबी रोग। एहा एक भूताणु जनित रोग एवं फसल थिबा अवस्था रे सबु ऋतु रे देखा जाए। एही रोग धळा माछी द्वारा संक्रमित होइथाए। एही रोगरु फसल को किपरि रक्षा करा जाय पारिबो आसंतु जानिबा। आज आम आलोचना करवा आम मुग बिरी फसल रे गोटे मुख्य पोक जोड़ा को आम कहे धलामाछी एवं ताद्वारा व्यापुवा साहेबी रोग विषय धलामाछी प्रथम कहले निजस्व क्षति द्वारा तार द्वारा व्यापुवा गोटे भूताणु जनित रोग वे जहाँ साहेबी रोग कही था रोगटी द्वारा विशेष क्षय क्षति होता है। इपरी भाव कि आम कि जगार यार प्रादुर्भाव एत बढ़ी जाए कि आम पखापाखि 70-80 भाग अमल क्षय क्षति हो जाए कारण जो गच्छरे यही रोग व्यापी थाए से गच्छरु किछि आमे अमल बा आमदानी किछि पाइन थाउ। प्रथमे कहि रखिबी धळा माछीटी उपरे विशेष करि मु कहिबी माछीटी द्वारा ही रोगटी व्यापी थाए विशेष करि आम मुगबिरी फसल रे। तो प्रथमे जानिबा पोकटीर लक्षण एहा किपरि भाबरे क्षति घटाई थाए देखिबाकु किपरि बा आमे ताकु चिन्हिबा किपरि एवं तापरे तार परिचालना पोकटी देखिबाकु जेमती तार नाटी धळा माछी एहार वयस्क पोकटी बा जो पूर्णांग पोकटी धळा माछी स्वरूप बहुत छोट छोट देखिबा पेंसिल रो मुन्नो भळिया पेंसिल रो मुन्नो जेतिकी बड़ थाए पोकटी सेतिकी बड़ थाए। एहा पत्रर तळ भागरे धळा धळा रंगर माछी परी रही थाए। चारिटी अवस्था थाए तार अंडा अर्भक कोसा एवं पूर्णांग पोकटी जो लाइफ साइकिल बा जीवन चक्रिका पाखापाखि 25-30 दिन लगी था चारिटी अवस्था रु अंडारु अर्भक अर्भकरु कोसा एवं तार पूर्णांग पोकटी तार मुख्यतः भाव यार अर्भकटी एवं वयस्क पोक दुईजन जाक क्षति घटाई था। अर्भक अंडारु फुटी पत्र तले रही रस शोषी खाई थाए जद्वारा मध्य क्षय क्षति घटी थाए गछर जो धळा माछीटी बा वयस्क पोकटी गछरु गछ बुली जो गछरे आमर साहेबी रोग लागी थाए सेई रोगर बाहक होई से गोटे जगार अन्य जगह को उड़ी उड़ी ए रोग को विस्तार बा तार काया विस्तार करिथाय। तेणुकरी आमे ए रोग को जो साहेबी रोगर प्रादुर्भाव कमाइबा को हेले प्रथमे आमे बाहक बा आमे भेक्टर जोड़ा कहूचे तार मैनेजमेंट बा परिचालना करवा निहाती दरकार। जानले पोकटी देखिबा को किपरि प्रथमे पोकटी आसिला केमती जानिबा आमे आमर क्षेत्र रे बा जो जगार आमे लगेइचे सेई जगार आमे जो रहूची हलदिया अठा विशिष्ट जंता हलदिया अठा विशिष्ट जंता द्वारा आमे पोकर गतिविधि लक्षण सब देखिपरिया पोकटी केतेबेले आसिला एवं एहाकु मध्य आमे गोटे परिचालना स्वरूप मध्य नै पारिबा। आमे गोटे एकर जगार बा हेक्टरटी जगार जदि 5-10 लगेबा तेबे आमे तार गतिविधि लक्षण देखिबा पई तार परिचालना करिबा पई देखिपरिया एवं पोकटी को परिचालना बा ताकु गोटे जो आमे कहूचे मैनेजमेंट पई आमे देइ पारिबा सेटा होची आमे गोटे हेक्टर को 50टा जदि हळदिया अठा विशिष्ट जंता लगाइबा तेबे एहा पोकटी को मध्य सेठी पोकटी जेहेतु अठा विशिष्ट जंता थाए तो पोकटी सेथेरे लागी जीवा द्वारा बहुत गुड़े पोक सेथेरे लागी धळा माछी गुड़ाक लागी सेथेरे मरी जाई थांती। तापरे आसिबे किछि प्रकार रो आमर जो रहुची विभिन्न प्रकार जेमती मु कहिची कल्चरल प्रैक्टिसेस बा आमर विभिन्न सहनशील किसम विभिन्न ऋतु रे विशेष करी मोर ए जो धळा माछीटी रो प्रादुर्भाव विशेष कर खरीफ रो भाग बा आमे कहिबा अक्टोबर मास परोठारु यार प्रादुर्भाव धीरे धीरे बढ़ी बढ़ी चले एवं खरा दिनिया फसल रे बहुत अधिक होइथे। विभिन्न मुग बिरी रो जेमती IPM 2-14 हो बा सेमती बिरी रे आपणकर PDM 139 एमती बहुत गुड़े भेरैटी रही जो गुड़िक आपणकर सहनशील किसम बोली आमे कहिथौ सेगुड़िक आमे व्यवहार करिबा। द्वितीय रे मु कहि रखली जेमती धळदिया अठा विशिष्ट जंता। तृतीय रे आमे आसीबा विभिन्न प्रकार जैविक विष जेमती मु कहिबि आपणकर निंब तेल बा निंब उद्धृत विष निंब तेल को आम गोटे 20 दिन होता फसल जदि आम देवे प्रतिषेधक भाव में कम दे थाए। निंब तेल को आम 5 मिली हिसाब से प्रति लिटर पानी में मिसाई आम व्यवहार करंब मंजी उद्धृत विष जोटा को NSK बोली आम कहते 50 ग्राम मंजी गोटे लिटर पानी में भिजाई आम से पाटा को छाणी से पाटा को गचर सिंचन कर
ଆପଣ ଗୋଟିଏ ବିଲରେ ମନେକର ଆରମ୍ଭ ହୋଇଗଲାଣି, ଗୋଟେ ଦୁଇଟା ଗଛ ଦେଖୁଛନ୍ତି ହଳଦିଆ ଗଛ, ପ୍ରଥମେ ସେ ଗଛ ଗୁଡ଼ିକୁ ଉପାଡ଼ି ଦିଅନ୍ତୁ। ତାପରେ ସେଇ ଜାଗାରେ ଆପଣ ବିଭିନ୍ନ ପ୍ରକାର ରାସାୟନିକ ବିଷ ଯେଉଁ ରହୁଛି ଆପଣଙ୍କର, ତାହା ଆପଣ ସିଞ୍ଚନ କରିପାରିବେ। ଏସେଟା ମିପ୍ରେଡ୍ ଆମେ କହୁଛେ, ଏସେଟା ମିପ୍ରେଡ୍ 20 SG ବା 20 SG, ତାକୁ ଆମେ ପ୍ରତି ଲିଟର ପାଣି ବା ପ୍ରତି ଟାଙ୍କିକୁ 5 ଗ୍ରାମ ହିସାବରେ ଆମେ ତାକୁ ମିଶାଇ ତାକୁ ସିଞ୍ଚନ କରିପାରିବା। କିମ୍ବା ଅଧିକ ପ୍ରାଦୁର୍ଭାବ ଅଞ୍ଚଳ ଗୁଡ଼ିକରେ ଆମର ଗୋଟିଏ ଅଛି ଡାୟାଫେନ୍ଥିଉରନ୍କୁ ଆମେ ପ୍ରତି ଲିଟର ପାଣିରେ ଆମେ 1.5 ଗ୍ରାମ ମିଶାଇ ଯାଇ ତାକୁ ଆମେ ସିଞ୍ଚନ କରିପାରିବା, ଏହା ଅଧିକ ପ୍ରାଦୁର୍ଭାବ ଅଞ୍ଚଳ ଗୁଡ଼ିକରେ। ଏବଂ ଏହିସବୁ ପରିଚାଳନାକୁ ଆମେ ଗୋଟିଏ, ଯେମିତି ଦୁଇଟି ମୁଁ ମେଡ଼ିସିନ କହିଲି, ଗୋଟିଏ ମେଡ଼ିସିନ ଯେମିତି ଏସିଟାମିପ୍ରିଡ୍ ହେଉ କି ଆପଣଙ୍କର ଥାଇମିଥକ୍ସାମ ହେଉ କିମ୍ବା ଡାୟାଫେନ୍ଥିଉରନ୍ ହେଉ, ତାକୁ ଗୋଟିଏ ମେଡ଼ିସିନକୁ ବାରମ୍ବାର ଆମେ ନ ପକାଇ ତାକୁ ଗୋଟେ 7 ଦିନ ବ୍ୟବଧାନରେ ଆମେ ଅଦଳ ବଦଳ କରି ବ୍ୟବହାର କରିବା ଦ୍ୱାରା ଏହି ଧଳା ମାଛଟି ଭଲ ଭାବରେ ସୁପରିଚାଳନା ହୋଇଥାଏ। ଗୋଟେକୁ ଯଦି ବାରମ୍ବାର ବ୍ୟବହାର କରିବେ ତେବେ ଧୀରେ ଧୀରେ ସେ ମାଛଟିକୁ କ୍ଷତି ପହଞ୍ଚି ନଥାଏ। ତେଣୁକରି ଯେମିତି ମୁଁ ସମ୍ୟକରେ କହି ରଖିଲି, ପ୍ରଥମେ ହଳଦିଆ ଅଠା ବିଶିଷ୍ଟ ଜନ୍ତା, ନିମ୍ବ ତେଲ ବା ବିଭିନ୍ନ ପ୍ରକାର ରାସାୟନିକ ବିଷ ଏବଂ ସହନଶୀଳ କିସମ ବ୍ୟବହାର କରି ଆମେ ଏହି ପୋକଟିକୁ ସୁପରିଚାଳନା କରିପାରିବା। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଖ୍ୟ ପନିପରିବା ଚାଷ ପାଇଁ ଆବଶ୍ୟକୀୟ ଚାରାକୁ ତଳିପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତାର ଚାରା ଦରକାର। ଚାରା ଦୁର୍ବଳ ବା ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗ୍ଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ, କାରଣ ସୁସ୍ଥ ଚାରା ଗଛ ହିଁ ଏକ ସଫଳ ତଥା ଲାଭଜନକ ଫସଲ ଆମମାନଙ୍କୁ ଦେଇପାରିବ। ପ୍ରୋଟ୍ରେ ମାଧ୍ୟମରେ ବିଭିନ୍ନ ଫସଲର ଉନ୍ନତ ତଳି କିପରି ପ୍ରସ୍ତୁତି କରିପାରିବା ସେହି ବିଷୟରେ ଆସନ୍ତୁ ଜାଣିବା। ଏବେ ଯେହେତୁ ହେଉଛି ଚାରା ଉତ୍ପାଦନ କରିବାର ପ୍ରକୃଷ୍ଟ ସମୟ, ଆଗକୁ ଆମର ଶୀତଦିନ ଆସୁଛି, ତ ଚାଷୀମାନେ ତାଙ୍କର ବିଭିନ୍ନ ପ୍ରକାର ଶୀତଦିନିଆ ପନିପରିବା ଚାଷ କରିବା ପାଇଁ ଏବେଠୁ ଯେହେତୁ ଚାରା ଉତାରିବେ, ଯେମିତିକି ଆପଣଙ୍କର ବାଇଗଣ ହେଉ, ଟମାଟୋ ହେଉ ବା ଶୀତଦିନିଆ ଆପଣଙ୍କର ବନ୍ଧାକୋବି ଫୁଲକୋବି ହେଉ ବା ଲଙ୍କା ବା ସିମଲା ଲଙ୍କା ଏସବୁ ଯାହା ଉତାରିବେ, ତ ଆଗକୁ ଚାରା ସେମାନେ ଉତ୍ପାଦନ କରିବେ। ତ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଚାଷୀ ଭାଇଟି ଯଦି ଓପନ୍ ଫିଲ୍ଡରେ ଯଦି କରିଦେଉଛି ନର୍ସରୀ ବେଡ଼୍ଟି, ତାହେଲେ ସେଇଟା କ'ଣ ହେଉଛି ନା, ଏଇ ଯେଉଁ ବର୍ଷା ସିଜିନ୍ ଯୋଗୁଁ ବର୍ଷାର ପ୍ରାଦୁର୍ଭାବରେ ଆସିକିନା ଚାରାଟି କ'ଣ ହେଉଛି ନା ନଷ୍ଟ ହୋଇଯାଉଛି ବା ପଚି ହେଉଛି। ତ ତାକୁ ଆଖିରେ ରଖିକି ଆମର ସାଧାରଣତଃ ପ୍ରୋଟ୍ରେ ନର୍ସରୀ, ଯେଉଁଟାକି ଏବେ ବହୁତ ପରିମାଣରେ ଆଦୃତ ଲାଭ କଲାଣି। ଆଗରୁ ଚାଷୀମାନେ ଏ ବିଷୟରେ ତାଙ୍କର ଅଭିଜ୍ଞତା ନଥିଲା, କିନ୍ତୁ ଏବେ ଦେଖିବେ କି ଚାଷୀମାନେ ମଧ୍ୟ ଉନ୍ନତମାନର ପ୍ରୋଟ୍ରେ ମାନେ ବ୍ୟବହାର କଲେଣି। ଆପଣଙ୍କର ଯେଉଁ ଆପଣ ଖାଲି ଜାଗାରେ ଯେଉଁ ଚାଷ କରୁଛନ୍ତି, ଓପନ୍ ଫିଲ୍ଡରେ ଯେଉଁ ଆପଣ ଚାରା ଉତ୍ପାଦନ କରୁଛନ୍ତି ଏବଂ ଯେଉଁ ପ୍ରୋଟ୍ରେ ଯେଉଁ ଚାରା ଉତ୍ପାଦନ କରୁଛନ୍ତି, ତା ଭିତରେ ବା ବହୁତ ପାର୍ଥକ୍ୟ ରହିଅଛି। ଯେଉଁଟା ଆପଣଙ୍କର ଖୋଲା ଜମି ଯେଉଁ ରହୁଛି, ସେଇ ଜମିରେ ଯେଉଁ ଆପଣ ନର୍ସରୀ ବେଡ଼୍ ମାନଙ୍କର ତିଆରି କରୁଛନ୍ତି, ଏବେ ଯେହେତୁ ବର୍ଷା ଦିନ ଆସୁଛି, ତ ସେ ନର୍ସରୀ ବେଡ଼୍ କ'ଣ ହେବ ନା, ଧୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଏବଂ ସେଥିରେ ଯଦି ଆପଣଙ୍କର କିଛି ଗଛ ରହୁଛି, ତାହେଲେ ସେଇଟା ଆପଣଙ୍କର ପାଣି ଯଦି ଅଧିକ ଆପଣଙ୍କର ଏଠି ଜମିକି ରହିଯାଉଛି, ତାହେଲେ ଗଛ ପଚିଯିବାର ମଧ୍ୟ ସମ୍ଭାବନା ଥାଏ। ଏହାଦ୍ୱାରା କ'ଣ ହେବ ନା, ଚାଷୀ ବାଡ଼ି ଯଦି ତା'ର ଚାଷ ପାଇଁ ଯଦି ବୁଣିଥିବ ଯେତିକି ମଞ୍ଜି, ସେଇଟା ସାଧାରଣତଃ ଧୋଇ ହୋଇଯାଏ ବା ଆପଣଙ୍କର ରୋଗ ପୋକ ଜନିତ ସମସ୍ୟା ହୋଇକିନା ମଧ୍ୟ ସେଇଟା ନଷ୍ଟ ହୋଇଯାଏ। ଆମେ ଯଦି ପ୍ରୋଟ୍ରେ ଯଦି ଆମେ ଯଦି କରିବା, ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଟ୍ରେଟି ରହୁଛି ସେଇଟା ସାଧାରଣତଃ ଯଦି ଆପଣଙ୍କର ବର୍ଷା ହେଉଛି, ଆପଣ ତାକୁ ଘର ଭିତରେ ନେଇକିନା ମଧ୍ୟ ରଖିଦେଇପାରିବେ, ଅଗଣା ହେଉ ବା ସେଇଠି ମଧ୍ୟ ନେଇ ରଖିଦେଇପାରିବେ, ତ ଆପଣଙ୍କୁ ଉଠାଇବାର ମଧ୍ୟ ସୁବିଧା ଥିବ, ଆପଣଙ୍କର ସେଇଟା ସାଧାରଣତଃ ବର୍ଷା ସଂସ୍ପର୍ଶରେ ମଧ୍ୟ ଆସିବ ନାହିଁ। ତ ଆପଣଙ୍କର ଏଇ ଯେଉଁ ପ୍ରୋଟ୍ରେଟି ରହୁଛି, ଏଇଟା ସାଧାରଣତଃ ସବୁ ଦୋକାନମାନଙ୍କରେ ମଧ୍ୟ ଆଭେଲେବୁଲ୍ ହେଲାଣି। ଯେଉଁ ଦୋକାନରେ ଆପଣଙ୍କର ସିଡ଼୍ମାନ ମିଳୁଛି, ସେଇଠି ଆପଣଙ୍କର ପ୍ରୋଟ୍ରେ ମଧ୍ୟ ଆଭେଲେବୁଲ୍ ହେଲାଣି। କାରଣ ଆପଣଙ୍କର ଟ୍ରେଟି ଯେଉଁ ରହୁଛି, ସେଇଟା ଗୋଟେ ଟ୍ରେ ପିଛା ସାଧାରଣତଃ ତା'ର ରହିଥାଏ 100ରୁ 105ଟି ହୋଲ୍ ରହିଥାଏ। ତ 105ଟି ହୋଲ୍ ରହିଲା ମାନେ କ'ଣ ହେବ ନା, ଆପଣ 105ରୁ 105 ଗଛ ମଧ୍ୟ ଆପଣ ପାଇଯାଆନ୍ତି। ତ ଯଦି ଆମେ  70ରୁ 80 ଟଙ୍କା ଗୋଟେ ଟ୍ରେ ପିଛା ଖର୍ଚ୍ଚ କରୁଛେ, ସେଥିରୁ ଆମେ 105ଟି ଗଛ ନିହାତି ଭାବରେ ପାଇଥାଉ। ଏବଂ ଆପଣଙ୍କର ପ୍ରୋଟ୍ରେ ଯେଉଁ ଆପଣ ମଞ୍ଜି ଯେଉଁ ପକାଉଛନ୍ତି, ସେଇଟା ସାଧାରଣତଃ ପ୍ରୋଟ୍ରେରେ ଗୋଟେ ଗୋଟେ ହୋଲ୍ ପିଛା ଆପଣଙ୍କର ଗୋଟେ ଗୋଟେ ମଞ୍ଜି ହିଁ ପଡ଼ିଥାଏ। କିନ୍ତୁ ଆପଣ ଯେଉଁ ଓପନ୍ ଫିଲ୍ଡରେ ଯେଉଁଟା କରୁଛନ୍ତି ବା ଖୋଲା ଜାଗାରେ ଯେଉଁ କରୁଛନ୍ତି, ଆପଣ ଯେତେବେଳେ ମଞ୍ଜି ପକାଉଛନ୍ତି, ଦେଖିବେ କି ଗୋଟେ ଗୋଟେ ଜାଗାରେ ବହୁତ ବହୁତ ପରିମାଣର ମଞ୍ଜି ପଡ଼ିଯାଇଥାଏ। ତ ସେଇଟା କ'ଣ ହେଲା, ୟୁନିଫର୍ମ ହୋଇକିନା ଆପଣଙ୍କର ମଞ୍ଜି ପଡ଼ିପାରେ ନାହିଁ। ତ ଗଛ ଉଠିଲା ବେଳକୁ କେଉଁ ଗଛଟି ଆପଣଙ୍କର ଅଙ୍କା ବଙ୍କା ହିଁ ଉଠିଥିବ କି ଆପଣଙ୍କର ଗୋଟେ ଗୋଟେ ଜାଗାରେ ମେଞ୍ଚା ମେଞ୍ଚା ହୋଇ ଗଛ ଉଠିଯାଇଥିବ, ଯାହାଦ୍ୱାରା କ'ଣ ହେବ ନା, ସେ ଉନ୍ନତମାନର ଆଲୋକ ପାଇପାରିବ ନାହିଁ ବା ପାଣି ପାଇପାରିବନି କି ପବନ ଚଳାଚଳ ମଧ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ଯାହାଦ୍ୱାରା କ'ଣ ହେବ କି ଆପଣଙ୍କର ଚାରା ଗଛ ଯେଉଁ ରହୁଛି, ସେଇଟା ସୁସ୍ଥ ସୁନ୍ଦର ହୋଇକିନା ବଢ଼ିପାରିବ ନାହିଁ। ଏବଂ ମେନ୍ ଫିଲ୍ଡରେ ଯେତେବେଳେ ନେଇକି ଆମେ ଲଗାଇଦେବା, ସେତେବେଳେ ମଧ୍ୟ
रोग पोक जनित समस्या बहुत परिमाण परलक्षित हे गछ आपर स्ट्रंग रही कि प्रोट्रे जो चारा जो उत्पादन करेंगे साधारण आम गोटे होल पिछा जेहतु गोटे लेखा मंजी पोति था तो कौन करना देखिए कि आपतर गछटी भल स्पेस पाईना बढ़ी थाए ठीक भाव में आलोक और वायु चलाचल हवा द्वारा कौन मैंने गछटी आपर स्ट्रंग हो रही है ता भितर जेहतु आपर डिस्टेंस मेंटेन होगी दूरता मेंटेन होगी से आपर रोग पोक जनित समस्या देखादेव ना और सबूठी आपर मेन आडभांटेज हूँ जोटा कि आप बर्षा जो आसूसी से आप जो खोला जगह जो कर उठे नहीं पारे नहीं कि प्रोट्रेटा को आपड़ घर को उठे नहींपर शीत दिन कहली शीत से शीत दिन जो विभिन्न प्रकार पनीपरिया चाष करेंगे ताद आपर बंधाकोबी फुलकोबी से आपदेपर तो बंधाकोबी फुलकोबी के भल भल किसम गुड़ रही अच्छी जमीक फुलकोबी बंधाकोबी आपर प्राइड अफ इंडिया गोटे भल किसम रही अच्छी या छड़ा आप गोल्डन एकर पुषा संभद यू भल भल किसम गुड़ रही अच्छी और फुलकोबी किसम को देखा गले आम स्नो बल गोटे भल किसम रही अच्छी याली भेर जो सौ किसम कौन से भल किसम रही अच्छी या छड़ा आपर टमाटो सिमला लंका और लंका यह सब पनीपरिया आम चारा उतारी पार साधारण सिमला लंकर आपर आयसा गोटे भल भेर अच्छी आप सिलेक्शन करदे पार और लंकार आपर भिएनआर 305 गोटे भल भेर अच्छी या छड़ा पुषा ज्वाला चंद्रमुखी यह सब भल भल किसम गुड़िक रही अच्छी आप प्रोट्रे जो तार जो मीडिया प्रस्तुत करवा मटी आपर कौन कौन मिश्रित परिमाण मीडिया देने आपर जो चारा टी रही है सुस्थ सुंदर हो पार आपर मीडिया हिसाब से साधारणतः कितु ए गोटे रोचे कि आपर सेम अनुपात रोज जोटा कि 1:1 एक अनुपात एक रेसीो ठीक भाव रोथ जमीक आपकी बाली नौ जी मटी नौ परिमाण खत ने कि प्रोट्रे आपड़े अधिक परिमाण खत देते तो आप एक अनुपात एक मिसेदे मिसेदेना से कौन करेंगे ना आपर क्लोरोपाइरिफॉस गुंड किसी पकेबे देखिए गछर अनुपात को देखिकी आपर ट्रेर अनुपात को देखिक परिमाण को देखिकिना आप परिमाणर जो क्लोरोपाइरिफॉस गुंड रही है भल भाव में मिसेदे कौन करेंगे ना से जो मिश्रण को आप कौन करेंगे जो आप प्रोट्रे रही है से भर्ती करेंगे यापर तापर आपर जो मंजी जो आपंट से विशोधन मंजी को निहत भाव में विशोधन करूँ गोटे के जी मंजी पिछा आप 2 ग्राम कैप्टन गुंड देना भल भाव में विशोधन करूँ और गोटे गोटे होल पिछा कौन करेंगे ना आप गोटे गोटे मंजी देते आप गच लगे सारापर तापर आम कि जो नड़ा रोचे आम मल्चिंग मटेरियल हिसाब से व्यवहार करदे पार छादीकरण आम जो कौन व्यवहार करदे पारापर आप करेंगे पूरा जलसेचन न कर छिंचा जलसेचन करेंगे जोटा कि आम रोज कैन साझरा साहब जलसेचन करदे पारे एवं गोटे छोटिया विरतिर समय विरति पर रही विरति पर आपको पुणि थे स्वागत नड़िया गछ कल्पवृक्ष नाम परिचित नड़ियारु आम सुमिष्ट पानी और सुषम खाद्य पाई आम प्रदेश में 40,000 हेक्टर जमीन में नड़िया चाष कर नड़िया फसल में विभिन्न प्रकार रोग देखादी थाए यहपर गोटे रोग एरियोफाइट माइट यह रोग साधारणतः गोटमा और पैडर देखादी थाए यह द्वारा पैड खोल में फाट देखाए और सुखी झड़ी पड़े यह रोग प्रतिकार किपर कराए से विषय वैज्ञानिक मैंने कौन परामर्श देते आसतु जाणी बर्तमान ओडिशार विभिन्न उपकूल जिला मानक देखिए नड़िया प्रबल भाव चाष कराए साधारणतः प्रति बारिघर देखिए लोक मैंने निश्चित भाव आम 8-10 गच्छ रखिथे आम पुरी जगत सिंहपुर केन्द्रापड़ा कटक बालेश्वर ये जो जो रहा भद्रक जो उपकूलती जिला मानक प्रबल भाव नड़िया आम चाष कराए नड़िया गोटे लाभजनक फसल किंतु आमे किछि वर्ष ला देखुचु साधारणतः महावात्या परे परे आमे देखुचु जे नड़िया रे गोटे प्रकार पोकबा रोग आमर जहाँ आक्रांत करुची आपण समस्त माने एथरे परिचित ताकु जादुरा रोग बा आमर रहुची जोटाक एरियोफाइड माइट बा अष्टपदी पोक द्वारा से आक्रांत होइचे तेणु प्रथम अवस्था फूल अवस्था गोटम अवस्था एटा आक्रांत करिकिरी नड़िया को तापरे परवर्ती अवस्था रे तळे देखि आपण पैड पिउतबे ता उपर सारा जादुरा होइ जइतबो एवं नड़ियाटी फाटी जइबो एवं ता भितर अठाटा ही बाहर नड़िया एवं देखिए ताकि पा बाहर कथा नड़िया पा रही पैडी हो पारे नड़िया तार नर्माल सेप रोने वा जो सैज रहा कथा रही पारे गोटमा झड़ी पड़ू तेणु युवा सब हूँ अष्टपदी पोक आक्रमण द्वारा होपण मैंने जानते अष्टपदी पोक गोटे शोषक पोक जितिय जार जो पोकटा आपड़ देखिपर आखिरे यदि देखिए आपत
ନଡ଼ିଆ ଚଅଁର ହେଉଛି ବା ଫୁଲ ଅବସ୍ଥାରେ ହେଉଛି ସେହି ସମୟରେ ପୋକଟି ଆପଣଙ୍କୁ ଆକ୍ରାନ୍ତ କରୁଛି। ଯେଉଁ ଗଛର ଇମ୍ୟୁନିଟି ବା ଯେଉଁ ଗଛର ରୋଗ ପ୍ରତିଶୋଧ ଯଦି କମ୍ ତାକୁ ବେଶୀ ଏଇ ନଡ଼ିଆ ଗଛକୁ ବେଶୀ ଏଇ ମାଇଟ୍ ଆଟାକ୍ କରିଥାଏ। ତେଣୁ ଚାଷୀମାନେ ଆମର କ'ଣ କରନ୍ତି, ସାଧାରଣତଃ ନଡ଼ିଆ ଛାଡ଼ି ଦିଅନ୍ତି, ତାକୁ ଠିକ୍ ଭାବରେ ସାର ପରିଚାଳନା ନାହିଁ, ଖାଦ୍ୟ ସାର ଦିଅନ୍ତିନି, ଖତ ଦିଅନ୍ତିନି, ପାଣି ମଧ୍ୟ ପରିଚାଳନା ହୁଏନି, ନଡ଼ିଆ ଗଛ ସେମ୍ ତା'ର ବଢ଼ି ବଢ଼ି ଯାଏ। ତେଣୁ ବହୁତ ଗଛ ତା'ର ରୋଗ ପ୍ରତିଶୋଧକ କମିଯିବା ଫଳରେ ଏଇ ଯେଉଁ ମାଇଟ୍ ତାକୁ ଆକ୍ରମଣ କରିଥାଏ, ତେଣୁ ସେ ତାଦ୍ୱାରା ବ୍ୟାପକ କ୍ଷତି ହୋଇଥାଏ। ପ୍ରାଥମିକ ଅବସ୍ଥାରେ ଇଏ ଫୁଲରେ ଆମର ପ୍ରବେଶ କରିକିରି ଯେତେବେଳେ ଗୋଟମା ହେବ, ଗୋଟମାକୁ ଆମେ ଯଦି ଅବଜର୍ଭ କରିବା, ଗୋଟମାର ଯେଉଁ ଉପରେ ଯେଉଁ କଭର୍ ରହିଲା ଦେଖିବେ, ତାକୁ ଯଦି ଆମେ ଟେକିକି ଦେଖିବା କି ତା ଦେହରେ ହାତ ମାରିବା, ଆପଣଙ୍କର ପିଙ୍କ କଲର୍ ବା ଗୋଲାପୀ କଲର୍ ଦେଖିବେ, ଧଳା ଧଳା ପାଉଡ଼ର ସବୁ ପଡ଼ିଥିବ, ତାକୁ ଯଦି ଆମେ ଆଣିକରି ନିରୀକ୍ଷଣ କରିବା ମାଇକ୍ରୋସ୍କୋପ୍ରେ, ତା ଦେହରେ ଦେଖିବା ତା ଦେହରେ ସବୁ ମାଇଟ୍ ସବୁ ବା ଅଷ୍ଟପଦୀ ପୋକ ଚାଲୁଥିବାର ଦେଖିପାରିବେ। ତେଣୁ ଏଇ ଅଷ୍ଟପଦୀ ପୋକ ପରବର୍ତ୍ତୀ ଅବସ୍ଥାରେ ନଡ଼ିଆ ଭିତରକୁ ପ୍ରବେଶ କରିକିରି ବିଭିନ୍ନ ତା'ର ନଡ଼ିଆର ଉପର ଅଂଶକୁ କୋରିକିରି ଖାଇବ ଏବଂ ତା ଦେହରୁ ରସ ଶୋଷି ଖାଇବ, ଯାହାଫଳରେ ଗୋଟମା ଝଡ଼ିଯିବ। ବହୁତ ଜାଗାରେ ଚାଷୀମାନେ କହୁଛନ୍ତି ଆମର ଗୋଟମା ଝଡ଼ିଯାଉଛି ଆଉ ରହୁନି, ଯେଉଁ ଫଳ ବଡ଼ ବଡ଼ ହେଉଛି ତା ମଧ୍ୟ ଝଡ଼ିଯାଉଛି, ଫଳ କେମ୍ପା ହେଇଯାଉଛି ଏବଂ ଫଳରୁ ଅଠା ସବୁ ବାହାରୁଛି, ନାଲି ନାଲି ଅଠା ବାହାରୁଛି, ଏଗୁଡ଼ା ସବୁ ଦେଖିବେ ଆପଣ, ଆଉ ଫଳଟି ଯାଦୁରା ହେଇଯାଉଛି, ତା'ର ନର୍ମାଲ କଲର୍ ରହୁନି ଏବଂ ତା'ର ନଡ଼ିଆ ଯେତିକି ହେବା କଥା ପାଣି ହେଉନି ଏବଂ ତା'ର ମଧ୍ୟ ଯେଉଁ ଶସ୍ୟ ଯେତିକି ମଧ୍ୟ ହେଉନି। ତେଣୁ ଏହିସବୁର ଯେଉଁ ଲକ୍ଷଣ ରହୁଛି ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ନଡ଼ିଆ ଫସଲରେ ପ୍ରଥମ ଜିନିଷ ହେଉଛି ଆମେ ଖାଦ୍ୟ ସାର ଠିକ୍ ଭାବରେ ପରିଚାଳନା କରିବାକୁ, ଆମକୁ ଦୁଇ ଥର ଯେମିତି ଆମର ସାର ଦେବା କଥା, ଗୋଟେ ବର୍ଷା ପୂର୍ବରୁ ଆମେ ଦେବା, ଗୋଟେ ବର୍ଷା ପରେ ପରେ ଖାଦ୍ୟ ସାର ପରିଚାଳନା ଠିକ୍ କରିବା, ବର୍ଷା ଦିନ ପୂର୍ବରୁ ଗୋଟେ, ବର୍ଷା ଦିନ ପରେ ଗୋଟେ ଖାଦ୍ୟ ସାର କରିବା, ଗୋଟେ ମଳା କରିକିରି ବା ରିଙ୍ଗ ସିଷ୍ଟମରେ ଆମେ ଯଦି ଦେବା ଖାଦ୍ୟ ସଡ଼ା ଗୋବର ଖତ କିମ୍ବା ଆପଣଙ୍କର ଜିପ୍ସମ୍ କିମ୍ବା ଆପଣଙ୍କର ବୋରନ୍ ଯେଉଁ ରହୁଛି ଆମର ବିଭିନ୍ନ କମ୍ପାନୀ ମଲ୍ଟିପ୍ଲେକ୍ସର ବୋରକ କୋକୋନଟ୍ ସ୍ପେଶାଲ ଆସୁଛି ତାକୁ ଦେବା, ତେଣୁ ବିଭିନ୍ନ ଯେଉଁ ରହିଲା ଅଣୁସାର ତାକୁ ମଧ୍ୟ ଠିକ୍ ଭାବରେ ପ୍ରୟୋଗ କରିବା ଏବଂ DAP ପଟାସ୍ ଆଉ ୟୁରିଆ ଯେଉଁଟା ପରିମାଣରେ ତାକୁ ଗଛ ଅନୁସାରେ ଆପଣ ବିଶେଷଜ୍ଞମାନଙ୍କ ପରାମର୍ଶ କରିକି ତାକୁ ଯଦି ରିଙ୍ଗ ସିଷ୍ଟମ କରିକିରି ଆମେ ଦେବା ଏବଂ ଠିକ୍ ଭାବରେ ଗୋଟେ ନଡ଼ିଆ ଗଛ ପ୍ରାୟ ଆପଣଙ୍କର 40 ଲିଟର ପାଣି ଦିନକୁ ଦରକାର କରିଥାଏ, ତେଣୁ ନଡ଼ିଆକୁ ମଧ୍ୟ ମଝିରେ ମଝିରେ ଆମେ ପାଣି ଯଦି ବ୍ୟବସ୍ଥା କରିପାରିବା ତାହେଲେ ନିଶ୍ଚିନ୍ତ ଭାବରେ ତା'ର ଇମ୍ୟୁନିଟି ବା ତା'ର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ନଡ଼ିଆକୁ ଆମେ ଖାଲି ସ୍ପ୍ରେ କରିଦେଲେ ହେବନି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତା'ର ପ୍ରତିରୋଧକ ଶକ୍ତି ନଥିବ ସେ ପୁଣି ତାକୁ ଆଟାକ୍ କରିବ। ତା ଛଡ଼ା ଏଇଟା ପରିଚାଳନା କରିସାରିଲା ପରେ ଆମେ ଯଦି ନଡ଼ିଆର ପ୍ରାଥମିକ ଅବସ୍ଥାରେ ଆମେ ନିମ୍ବ ତେଲ କିମ୍ବା ନିମ୍ବ ପତ୍ର ଛେଚିକିରି ଆମେ ମଧ୍ୟ ପ୍ରୟୋଗ କରିବା, ନିମ୍ବ ତେଲ ହେଲେ 1 ଲିଟର ପାଣିରେ 5 ମିଲି ହିସାବରେ ତା ଦେହରେ ସାମ୍ପୁ କିମ୍ବା ସର୍ପ ମିଶାଇକିରି ତାକୁ ଭଲ ଭାବରେ ଚଅଁର ଫୁଲ ଆସିବା ସମୟରେ ଆମେ ସ୍ପ୍ରେ କରିବା ଏବଂ ଗୋଟମା ସମୟରେ ମଧ୍ୟ ସ୍ପ୍ରେ କରିବା ଏବଂ ନଡ଼ିଆ ଆସିଲା ସମୟରେ ସ୍ପ୍ରେ କରିବା, ଏମିତି କରିକିରି ଆମେ ଯଦି ପ୍ରତି 15 ଦିନରେ ଥରେ ଲେଖା ସ୍ପ୍ରେ କରିବା, ନଡ଼ିଆ ନିମ୍ବ ତେଲ ହେଉ କିମ୍ବା ନିମ୍ବ ପତ୍ର ଆମେ ଯଦି ଛେଚିକିରି 50 ଗ୍ରାମ ନିମ୍ବ ପତ୍ର ନେଇକିରି 1 ଲିଟର ପାଣିରେ ତାକୁ ଆମେ ବୁଡ଼େଇକି ରଖିବା, ତାକୁ ସକାଳେ ଛାଣିକିରି ତାକୁ ଯଦି ଆମେ ସ୍ପ୍ରେ ମଧ୍ୟ କରିବା ତାଦ୍ୱାରା ମଧ୍ୟ ଆମେ ସୁଫଳ ପାଇବା। ତା ଛଡ଼ା ଆମର ଆଗରୁ ମଧ୍ୟ ଅଛି, ଆମର ରେକମେଣ୍ଡେଡ଼ ଟେକ୍ନୋଲୋଜି ଅଛି ଯେ ନିମ୍ବ ତେଲକୁ ବା ନିମାଜଲକୁ ଯଦି ଆମେ ଯେଉଁ ଚେର ଅଛି ଆମେ ଦେଖିବା ନଡ଼ିଆର ଯେଉଁ ଫିଡର୍ ରୁଟ୍ ବା ଯେଉଁଥିରେ ସେ ତା'ର ଖାଦ୍ୟ ନିଏ ସେଇ ରୁଟ୍କୁ ଆମେ ଜାଣିବା କେମିତି ନା, ସେଇଟା ହେଉଛି ବାଦାମୀ ଆମର ଯେଉଁ ବାଦାମର ଉପର ଯେଉଁ ଚୋପା ଯେମିତି କଲର୍ ଟିକେ ରେଡ଼ିସ୍ କଲର୍ ଗୋଟେ ଚେରକୁ ଆମେ ଦେଖିବା ଏବଂ ତାକୁ କାଟିକିରି ତା'ର ଯେଉଁ ଅଗଟାକୁ ପେନସିଲ୍ ଯେମିତି କଟାଏ ତେର୍ଛିଆକିରି କାଟିବା ଏବଂ ତା ଦେହରେ ଗୋଟେ ପାନ ଜରି ଛୋଟ ଛୋଟ ଜରିରେ 7 ml ଆମର ନିମାଜଲ ବା ନିମ୍ବ ତେଲ ଏବଂ 7 ml ପାଣି ଏମିତି କରି ଯଦି 5-6 ଚେରରେ ଆମେ ବାନ୍ଧିଦେବା ତାଦ୍ୱାରା ମଧ୍ୟ ଫିଡର୍ ରୁଟ୍ରେ ମଧ୍ୟ ଉପରକୁ ଆମର ନିମ୍ବ ତେଲ ବା ନିମ୍ବ ବିଷ ପଳେଇବ, ସେ ତାଦ୍ୱାରା ମଧ୍ୟ ଆମେ ଏହାକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ଯେଉଁ ମାଇଟ୍ ପାଇଁ ଯେଉଁ ଔଷଧ ଆସୁଛି ସବୁ ବିଭିନ୍ନ ପ୍ରକାର, ଓମାଇଟ୍ ଗୋଟେ ଗୋଟେ ଆସୁଛି, ପ୍ରୋପାରଜାଇଟ୍ ତା'ର ଯେଉଁ ରହିଲା ତା'ର କେମିକାଲ ନା, ଓମାଇଟ୍କୁ ଆମେ 1 ଲିଟର ପାଣିରେ ଆମେ 2 ml ହିସାବରେ ତାକୁ ଭଲ ଭାବରେ ମିଶାଇକିରି ଫୁଲ ଅବସ୍ଥାରେ ବା ଚଅଁର ଆସିଆସ ଅବସ୍ଥାରେ ଫୁଲ ଅବସ୍ଥାରେ ଆମେ ସ୍ପ୍ରେ କରିବା, ଗୋଟମା ବେଳେ ଥରେ ସ୍ପ୍ରେ କରିବା ଏବଂ ନଡ଼ିଆକୁ ମଧ୍ୟ ଥରେ ସ୍ପ୍ରେ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇଟାକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆମର ଆସୁଛି ଡାଇକୋଫଲ୍, ମଧ୍ୟ ପୁରୁଣା ଔଷଧ ଡାଇକୋଫଲ୍, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ml ହିସାବରେ ତାକୁ ମଧ୍ୟ ଭଲ ଭାବରେ ସିଞ୍ଚନ କଲେ ତା ଦେହରୁ ମଧ୍ୟ ସୁଫଳ ମିଳିପାରିବ। ନହେଲେ ସ୍ପାଇରୋମେସିପେନ୍ ଏବେ ନୂଆ ଔଷଧ ଆସୁଛି 240 SC ସ୍ପାଇରୋମେସିପେନ୍, ତାକୁ ମଧ୍ୟ ଆମେ 1 ଲିଟର ପାଣିରେ 0.7 ml ଯଦି ତାକୁ ଭଲ ଭାବରେ ମିଶାଇକିରି ସ୍ପ୍ରେ କରିବା ନିଶ୍ଚିନ୍ତ ଭାବରେ ଏଥିରେ ସୁଫଳ ମିଳିପାରିବ। ତେଣୁ ଏହିସବୁ ଖାଦ୍ୟ ପରିଚାଳନା ଆଉ ଆମେ ଯଦି
ଏଇ ଯେଉଁ ମାଇଟ୍କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ କେମିକାଲ୍ ହେଉ କିମ୍ବା ଆମର ଜୈବିକ ଉପାୟ ହେଉ, ତାକୁ ଠିକ୍ ଭାବରେ ଆପଣେଇବା, ଠିକ୍ ଭାବରେ ନିଜେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ନଡ଼ିଆର ଏଇ ଯେଉଁ ଯାଦୁରା ରୋଗ ବା ଏରିଓଫାଇଟ୍ ମାଇଟ୍ ବା ଅଷ୍ଟପଦି ପୋକକୁ ଆମେ ନିୟନ୍ତ୍ରଣ କରିବା। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଗ୍ରାମର ଚାଷୀ ଜଗନ୍ନାଥ ପଟ୍ଟନାୟକ ସେ ଗାଈ ଗୋରୁଙ୍କର ଫାଟୁଆ ରୋଗର ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା। ଆମର ଏ ପ୍ରସ୍ତୁତି ରୋଗଟି ଏକ ଭୂତାଣୁ ଜନିତ ରୋଗ, ଯେଉଁ ଭୂତାଣୁର ନାଁ ହେଉଛି ଆର୍ଥୋଭାଇରସ। ପ୍ରଥମତଃ ମୁଁ କହିବାକୁ ଚାହେଁ, ଏହି ଭୂତାଣୁଟି ସମ୍ପୂର୍ଣ୍ଣ ରୂପରେ ଚମଡ଼ା ଯେଉଁ ଜାଗାରେ ଥାଏ ସେହି ଜାଗାରେ ହିଁ ଏହା ସଂକ୍ରମଣ ଏବଂ ଆକ୍ରମଣ କରିଥାଏ। ମୁଖ୍ୟତଃ ଆପଣ ଫାଟୁଆ ରୋଗର ଲକ୍ଷଣ ଗାଈମାନଙ୍କଠାରେ ଦେଖିବାକୁ ପାଇବେ, ଯେତେବେଳେ କି ଆପଣ ଗାଈ ଧକେଇ ହେଉଥିବ, ଏହାର ଅର୍ଥ ଏହି ଭୂତାଣୁଟି ସମ୍ପୂର୍ଣ୍ଣ ରୂପରେ ରକ୍ତରେ ସଂକ୍ରମଣ କରିଯାଏ ଏବଂ ସଂକ୍ରମଣ କରିବା ମାତ୍ରକେ ଭାଇରେମିଆ ଷ୍ଟେଜ୍, ଯାହାକୁ ଇଂରାଜୀରେ ଆମେ କହିଥାଉ ଭୂତାଣୁ ସଂକ୍ରମଣ ଅବସ୍ଥା, ସେହି ସମୟରେ ହିଁ ଆପଣଙ୍କର ଗାଈର ଗୋରୁମାନଙ୍କର ଟେମ୍ପରେଚର୍ ବଢ଼ିଯାଏ ବା ଉତ୍ତାପ ତାପମାତ୍ରା ବଢ଼ିଯାଏ। ଶାରୀରିକ ତାପମାତ୍ରା 105 ଡିଗ୍ରୀ ଫାରେନହାଇଟ୍ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ହୋଇପାରେ, ଯାହାଫଳରେ କି ଗାଈଟି ଅସହ୍ୟ ଗରମ ସହ୍ୟ ନ କରିପାରି ଧକେଇ ହୁଏ। ତେଣୁକରି ତାହାର ଏହି ପ୍ରକାର ଲକ୍ଷଣରୁ ଆପଣ ଅନୁମାନ କରିବା ଦରକାର ଗାଈଟି ନିଶ୍ଚିନ୍ତ ରୂପରେ ରୋଗାକ୍ରାନ୍ତ ଅଛି। ଫାଟୁଆ ରୋଗର ଅନ୍ୟ ଲକ୍ଷଣଗୁଡ଼ିକ ମଧ୍ୟରେ ପ୍ରମୁଖ ଲକ୍ଷଣଗୁଡ଼ିକ ହେଉଛି ତା'ର ମୁହଁରେ ଫୋଟକା ହୋଇଯିବ, ତା'ର ଦାନ୍ତ ମାଢ଼ି ଗୁଡ଼ିକରେ ମଧ୍ୟ ଫୋଟକା ହୋଇଯାଏ, ବେଳେବେଳେ ଜିଭରେ ମଧ୍ୟ ତା'ର ଫୋଟକା ହୋଇଯାଏ ଏବଂ ତା'ର ପହ୍ନାର ଚିରଗୁଡ଼ିକରେ ମଧ୍ୟ ଫୋଟକା ହୋଇଯାଏ। ଏବଂ ଆଉ ଗୋଟିଏ ଲକ୍ଷଣ ମଧ୍ୟ ଆପଣ ଲକ୍ଷ୍ୟ କରିପାରିବେ, ତା'ର 2 ଖୁରା ମଝିରେ ମଧ୍ୟ ଫୋଟକା ହୋଇଯାଏ ଏବଂ ଏହି ଫୋଟକା ଗୁଡ଼ିକ ଯେତେବେଳେ ଫାଟିଯାଏ ସେ ସମୟରେ ହିଁ ଏକ ପ୍ରକାର ମୁଖ୍ୟ ଅସୁବିଧା ଗାଈମାନଙ୍କଠାରେ ଦେଖାଯାଏ, ସେ ଜାଗାଗୁଡ଼ିକର ଦଶିପୋକ ସଂକ୍ରମଣ ହୋଇଯାଏ। ତେଣୁକରି ଖୁରାଦ୍ୱୟ ମଧ୍ୟରେ ଯେଉଁ ଜାଗାଟିରେ ଫୋଟକା ଫାଟିଯିବ ସେ ଜାଗାଟିରେ ଦଶିପୋକ ହେବାର ସମ୍ଭାବନା ଅଧିକ ଥାଏ ଏବଂ ଗାଈର ଚିର ଅଗରେ ଯେତେବେଳେ ଫୋଟକାଟି ଫାଟିଯାଏ ସାଂଘାତିକ ଭାବରେ ତାକୁ କଷ୍ଟ ହୁଏ ଏବଂ ସେ ଜାଗାରେ ମଧ୍ୟ ଦଶିପୋକ ହେବାର ସମ୍ଭାବନା ଥାଏ ଏବଂ ସେ ଜାଗାଟି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇ ତଳେ ଛିଣ୍ଡି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏ ରୋଗଟା ଗୋଟେ ସଂକ୍ରମକ ରୋଗ ହୋଇଥିବାରୁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ଏଥି ଭିତରେ ବହୁତ ତାଙ୍କର କାର୍ଯ୍ୟକ୍ରମ ନିଆଯାଇଛି, ଏ ରୋଗଟି କେମିତି ଜନ୍ତୁମାନଙ୍କ ପାଖରେ ହେବ ନାହିଁ। ଆମ ଭାରତ ସରକାର ଏବେ ନିକଟରେ FMD କଣ୍ଟ୍ରୋଲ ନାମରେ ଗୋଟେ ପ୍ରୋଗ୍ରାମ କରିଛନ୍ତି ଏବଂ ସେଥିରେ ଆମର ଭାରତବର୍ଷରୁ କେମିତି ଏ ରୋଗ ଦୂର ହୋଇପାରିବ ତା'ର ପ୍ରଚେଷ୍ଟା ଆମେ ସବୁ କରୁଛୁ। ଆମ ଓଡ଼ିଶାରେ ମଧ୍ୟ ଏ ଫାଟୁଆ ରୋଗର ଏପି ପ୍ରୋଗ୍ରାମ କଣ୍ଟ୍ରୋଲ ପ୍ରୋଗ୍ରାମଟା ଚାଲୁ ରହିଛି, ଆମ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚାଲୁ ରହିଛି। ସାଧାରଣତଃ ଏ ରୋଗଟି ଗୋଟିଏ ଆକ୍ରାନ୍ତ କୋଷ୍ଠରୁ ଅନ୍ୟ ଆକ୍ରାନ୍ତକୁ ସଂକ୍ରମିତ ହୋଇଥାଏ, ତେଣୁ ଯେଉଁ ସମୟରେ ଏ ରୋଗଟା ହେଉଛି ସେଇଟା ଯେମିତି ଚାଷୀ ଭାଇମାନେ ଦେଖିବେ, ସେ ଗୋରୁ ଗାଈ ଯେମିତି ଗୋଟିଏ ସ୍ଥାନରେ ରହିବେ, ଅନ୍ୟ ଜାଗାକୁ ଯିବେ ନାହିଁ, ଅନ୍ୟ ଭଲ ଗୋରୁ ସାଙ୍ଗରେ ସଂସ୍ପର୍ଶରେ ଆସିବେ ନାହିଁ। ସାଧାରଣତଃ ଏ ରୋଗଟି ଆମ ଜିଲ୍ଲାକୁ ପଡ଼ୋଶୀ ଜିଲ୍ଲା ବା କିମ୍ବା ପଡ଼ୋଶୀ ରାଜ୍ୟରୁ ଆକ୍ରାନ୍ତ ଗୋରୁ ଆସିକରି ମିଶିକରି ଏଇଟା ରୋଗଟାକୁ ସୃଷ୍ଟି କରିଥାନ୍ତି। ତେଣୁ ସବୁବେଳେ ଚାଷୀ ଭାଇମାନେ ଯେତେବେଳେ ବାହାରୁ ଗୋରୁ ଆଣୁଛନ୍ତି ତାଙ୍କୁ ଯଦି ଏହି ପ୍ରକାର ରୋଗ ହୋଇଥିବ ତାକୁ ନିଶ୍ଚିତ ତାଙ୍କର ନିଜର ଷ୍ଟକ୍ରେ ମିଶାଇବେ ନାହିଁ, ତାକୁ କିଛି ଦିନ ଅଲଗା ରଖିବେ ସେ ରୋଗ ଭଲ ହେଲା ପର୍ଯ୍ୟନ୍ତ। ଆଉ ଏ ରୋଗରେ ସାଧାରଣତଃ ଗୋରୁ ଗାଈଙ୍କର ମୃତ୍ୟୁ ବହୁତ କମ୍ ହୋଇଥାଏ। ତାକୁ ଆପଣ ପ୍ରଥମେ ଟ୍ରିଟମେଣ୍ଟ ବା ତା'ର ଉପଚାର କେମିତି କରିବା ଚେଷ୍ଟା କରିବା ଦରକାର, ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଉପଚାର ଉପରେ ବତେଇବି। ପ୍ରଥମେ ମୁଁ ଆପଣଙ୍କୁ ଘରୋଇ ଉପଚାର ଉପରେ କହୁଛି। ଘରୋଇ ଉପଚାର ଉପରେ ଆପଣ ଜାଣି ରଖିବା ଦରକାର, ଯଦି ଆପଣଙ୍କ ଘର ପାଖରେ ପସାରୁଣୀ ପତ୍ର ଅଛି, ପସାରୁଣୀ ପତ୍ରରୁ ଆପଣ 200 ଗ୍ରାମ ପସାରୁଣୀ ପତ୍ର ଆଣି ତାକୁ ଯଦି ସମ୍ପୂର୍ଣ୍ଣ ରୂପରେ ବାଟି ଏବଂ 200 ଗ୍ରାମ ପସାରୁଣୀ ପତ୍ର ସହିତ ମାତ୍ର 100 ଗ୍ରାମର ଗୁଡ଼ ମିଶାଇ ଆପଣ ଯଦି ଗାଈକୁ ପ୍ରତ୍ୟେକ ଦିନରେ 2 ଥର 3 ଦିନ ପର୍ଯ୍ୟନ୍ତ ପାନ କରିବାକୁ ଦିଅନ୍ତି, ତାହେଲେ ଗାଈଟିର ଜ୍ୱର ଯେଉଁ ଶରୀରରେ ରହିଥିବ ଜ୍ୱରଟି ଭଲ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କ ପାଖରେ ଯଦି ଖଣ୍ଡ ହଳଦୀ ଅଛି ଏବଂ ନିମ୍ବ ପତ୍ର ଗଛ ଅଛି, ତାହେଲେ ଆପଣ ନିମ୍ବ ପତ୍ର 100 ଗ୍ରାମ ବାଟିଦେବେ, ଖଣ୍ଡ ହଳଦୀକୁ 100 ଗ୍ରାମ ବାଟିଦେବେ, ତାକୁ ସାମାନ୍ୟ ଆପଣ ନଡ଼ିଆ ତେଲ ହେଉ ବା ଆପଣ ସୋରିଷ ତେଲ ହେଉ ବା ସବୁଠୁ ଭଲ ହେବ ଜଡ଼ା ତେଲ ଯଦି ଆଣିବେ 100 ml, ତା ସହିତ ଆପଣ ମିଶାଇ ଦେବେ ଏବଂ ଖଣ୍ଡିଆ ବା ଘା ହୋଇଥିବା ଜାଗାମାନଙ୍କରେ ଲଗାଇଦେବେ, ତାହେଲେ ସେ ଜାଗାରେ ଦଶିପୋକ ହେବାର ସମ୍ଭାବନା କମ୍ ଥାଏ ଏବଂ ପାଣି ସେ ଜାଗାରେ ନ ଲାଗି ଜାଗାଟି ସୁରକ୍ଷିତ ରୁହେ ଏବଂ ଘା ମଧ୍ୟ ଶୀଘ୍ର ଭଲ ହୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଘାରୁ ଯେତେ ଶୀଘ୍ର ପାଣି ଶୁଖିଯିବ ସେତେ ଜଲ୍ଦି ଘାଟି ନଷ୍ଟ ହୋଇଯିବ ଏବଂ ଘାରେ ମଧ୍ୟ ପୂଜ ସୃଷ୍ଟି ହେବାର ସମ୍ଭାବନା ଥାଏ। ତେଣୁକରି ଆପଣ ଏ ପ୍ରକାର ଉପଚାର କଲେ ଘାଟିକୁ ଲକ୍ଷ୍ୟ କରିପାରିବେ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4:00-5:00 ଆଉ ନମ୍ବର ହେଉଛି 1800-419-2155।
समय इशारा देलानी। कार्यक्रम को एठी रखुछु, काली आउ किछि नुआ तथ्य नै करि आसिबु। देखिबा को जमारु भुलिबेनी, ठीक एही समय रे विदाय दियंतु। नमस्कार।